ଜମା ଜାଣିପାରୁନୁ ମୋ ପୁଅର ନିଶ୍ୱାସଟା ଚାଲୁଛି କି ନାହିଁ। ସେମିତି କରିବନି, ମୋ ନିଶ୍ୱାସ ବାଟ ବଣା ହେଇଯିବ, ମୋ ପ୍ରଶ୍ୱାସ ଫୁସଫୁସକୁ ଯିବାକୁ ମନା କରିବ। ସେ ଛୋଟ କହୁଛି ବାବୁ, ତା ମା ତାକୁ ଯେତେ ବୁଝେଇଲା ସେ କାନ୍ଦ ବନ୍ଦ କଲାନି ବାବୁ। ସେଇ ଗୀତଟା ମତେ ଗାଇଛି କି ନାହିଁ, ମୋ ପୁଅ ପୁରା କାନ୍ଦ ବନ୍ଦ କରିଦେଇଥିଲା ବାବୁ। ମୋ ମା ଯୋଉ ଗୀତ ଗାଉଥିଲା ସେଇଟା ମୋ ଗୀତ, ମୁଁ ପିଲାଦିନେ ଗାଉଥିଲି ସେ ଗୀତ। ତୋ ମାମୁଁ ଗୀତ ସେଇଟା, ତୋ ବାପା ସେ ଗୀତ ଗାଇଲା, ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ମୁଁ ସେ ଗୀତ ଗାଉଛି, ତୋର ଟିକେ କାନ୍ଦିଦେ ବାବା, ତୋର ଟିକେ କାନ୍ଦିଦେ। ଭାଇ ମୋ ପୁଅ କେବେ ବି କାନ୍ଦିବନି। କାନ୍ଦିବନି? କାନ୍ଦିବନି? ସବୁବେଳେ ସେ ବସ୍ତି ଗୁଡା ନା ଆଜି ମୋ ପୁଅଟାକୁ ମାରି ଦେଇପାରିଲ। କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। କଥାରେ ପୁରା ଅଛି, ଚକା ଚକା ଭଉରୀ ବାବୁ ଘର ଚୌରୀ, ବାବୁ ମତେ ପାଇଲେ ବାବୁ ବଡ ଭାରି କାନ୍ଦେ। କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। ଏ ଟଙ୍କା ମୁଁ ସେ ଗୀତ ଗାଉଛି, ଶୁଣ।